ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଝରକା ପାଙ୍ଗରେ ଟୁଙ୍ଗୁଥିଲା ବେଳେ ଦେଖିଲି ଯେ ଆଜି ସୂର୍ଯ୍ୟ ଦେବତା ପ୍ରକଟ କରିଛନ୍ତି। ଆରେ ଯାହା ହଉ, ଏତେ ଦିନ ପରେ ବର୍ଷା ମ୍ୟାଡ଼ାମକୁ ଟିକେ ଛୁଟି ମିଳିଲା। ଶୁଣିକି ବହୁତ ଖୁସି ଲାଗିଲା। ହଉ ଚାଲ, ମୁଁ ମୋର ରୋଷେଇରେ ଲାଗି ପଡ଼ିଲି। ମୋର ଅସ୍ତ୍ରଶସ୍ତ୍ର ଧରି ବାହାରି ପଡ଼ିଲି ଛତୁକୁ ମର୍ଡ଼ର କରିବା ପାଇଁ। ଏଇଠି ତାକୁ ମୁଁ କାଟିଦେଲି ଏମିତି। ଦେଖନ୍ତୁ ଟିକ୍ ଟିକ୍ କରି କାଟି ଦେଇଛି ଛତୁକୁ ଏମିତି କାଟି ସାରିଲା ପରେ ଟିକେ ମସଲା ଟିକେ ଯୋଗାଡ଼ କରିଦେବା। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା। ଆକୁ ଏବେ କ'ଣ କରିବା ନା ବାଟିଦେବା। ବାଟିରା ସାରିଲା ପରେ ମୁଁ ଏଠି କଡ଼େଇଟା ବସେଇ ଦେଇଛି। ତା ଦେହରେ ଟିକେ ତେଲ ପକେଇଦେଲି, ଆଉ ଟିକେ ଫୁଟଣ ଟିକେ ପକେଇଦେବା। ଫୁଟଣଟା ଫୁଟି ସାରିଲା ପରେ ପକେଇଦେଲି କାଟି କୁଟିକି ରଖିଥିବା ଛତୁକୁ। ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଏଇଭଳି ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଦେଖିଲି ଯେ ଛତୁଟା ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ପୁଣି ସେଇ କଡ଼େଇଟା ବସେଇ ତା ଦେହରେ ତେଲ ପକେଇଦେଲି। ବାଟିକି ରଖିଥିଲି ଯେଉଁ ମସଲାଟା, ଏବେ ତାକୁ ସେଇ ତେଲରେ ପକେଇଦେବା। ପକେଇ ସାରିଲା ପରେ କ'ଣ କରିବା, ତାକୁ ଗୋଳେଇବା। ମୁଁ ବି ଗୋଳେଇ ଦେଲି ତାକୁ। ଏମିତି ଗୋଳେଇ ସାରିଲା ପରେ ଏବେ ତା ଦେହରେ ଟିକେ ଟିକେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଦେଖନ୍ତୁ ମୁଁ ଏଇଠି ପକେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ। ହଳଦୀ ଗୁଣ୍ଡ ଲୁଣ ପକେଇ ସାରିଲା ପରେ ଆଉ ଟିକେ ତାକୁ ଏମିତି ଭାଜିଦେବା। ଏପଟ ସେପଟ କରି ସାରିଲା ପରେ ସେ ମସଲାଟାକୁ ସେ ତ ତା'ର ଫୁଟିକି ସିଝିବ। ମୁଁ ଟିକେ ପାଣି ଦେଇଦେଲି ସେ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ଟମାଟୋ ରଖିଥିଲି କାଟିକି, ତାକୁ ବି ପକେଇଦେଲି। ପକେଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼ଣୀ କାଢ଼ିଲା ପରେ ଦେଖିବାକୁ ପାଇଲି ଯେ ମସଲା, ଟମାଟୋ ସବୁ ସିଝି ଯାଇଛି। ତାହେଲେ ଏବେ କ'ଣ ପକେଇବା? ଭାଜିକି ରଖିଥିଲି ଯେଉଁ ଛତୁ, ସେଇଟାକୁ ପକେଇଦେଲି। ପକେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ମସଲା ଦେହରେ ଟିକେ ଭଲ କରି ମିଶିବ ନା। ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ସେ ଟିକେ ଫୁଟିଗଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଏଇଠି ତ ଢାଙ୍କୁଣୀ କାଢ଼ିଲା ବେଳକୁ ସେ ସବୁ ସିଝିଗଲାଣି। ଏବେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ସେଇଟାକୁ ଏବେ ପକେଇଦେବା। ତରକାରୀରେ ଧନିଆ ପତ୍ରଟା ପଇଲେ ଭଲ ଟେଷ୍ଟ ହୁଏ ନା। ମୁଁ ବି ଧନିଆ ପତ୍ର ପକେଇଦେଲି। ପକେଇକି ତାକୁ ଟିକେ ଗୋଳେଇ ଦେଲି ଭଲ ଭାବରେ। ଗୋଳେଇ ଦେଲା ପରେ ସେ ତା'ର ଫୁଟିବାରେ ଲାଗିଲା ତରକାରୀଟା। ଦେଖୁଥିବେ ମୋ ତରକାରୀଟା କେଉଁ ଭଳି ଭାବରେ ଫୁଟୁଛି। ତାପରେ ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇକିରି କାଢ଼ିଲା ବେଳକୁ ପୁରା ରେଡ଼ି ଛତୁ ମସଲା। ଆକୁ ତ ଦେଖି ମୁଁ ଭୋକ ସମ୍ଭାଳି ପାରିଲିନି। ଆଉ କ'ଣ କରିବା, ଏବେ ଖାଇବା। ଚାଲ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଥିଲି। ଏଇଠି ପ୍ଲେଟ୍ଟା ନେଇଗଲି, ଭାତକୁ ବାଢ଼ିଦେଲି। ମୁଁ ତ ଏତିକି ଭାତ ଖାଏ, ଆପଣ ଚାହିଁଲେ ଅଧିକା ଭାତ ବି ଖାଇପାରିବେ। ଆଉ
ଭାତ ମଝିରେ ମୁଁ ଏଇଠି ଡାଲି ନେଇଯାଇଛି। ଡାଲି ସାଇଡ଼ରେ ନେଇଗଲି ମୋର ଛତୁ ବେସର ଆଉ ଆମ୍ବ। ଏଇଠି ଗୋଟେ ବଢ଼ିଆ ଜିନିଷ ନେଉଛି, ଏଇଟା ହେଉଛି କ'ଣ ଶାଗୁ ପାମ୍ପଡ଼। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ଶାଗୁ ପାମ୍ପଡ଼ କେମିତି ଲାଗେ? ଠିକ୍ ଅଛି, ମୁଁ ଚାଲି ଖାଇବା ପାଇଁ ରଖୁଛି। ଜୟ ଜଗନ୍ନାଥ।